ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ର ସାଙ୍ଗରେ ତମେ କୁଆଡେ ସେ ସ୍କୁଲ ପଛପଟ କାନ୍ଥ ସେପଟକୁ ଯାଇଥିଲ। ଏଇ ଯୋଉ ଏଇ ଟିକେ ମନ ଦବା, ଭଲ ପାଇବା, ଏଇ ସବୁ ଦବା ପାଇଁ, ମାନେ ମୁହଁରୁ ଯାଉନି, ଏମିତି ରଖିବା ପାଇଁ ଯାଇଥିଲ। ଯେତେବେଳେ ହଠାତ୍ ଏ କଥା ସାରଙ୍କ କାନରେ ପଡିଲା କି ସେ ପିଲା ଦିଟା ଯାଇଛନ୍ତି, ସାର୍ ମାନେ ଗଲେ ଦେଖିବା ପାଇଁ। ମୁଁ ଯେତେ ଶୁଣିବାକୁ ପାଇଛି, ସାର୍ ଗଲା ବେଳକୁ ତମେ କୁଆଡେ କୁକୁର ଭଳିଆ ନାଗି ଯାଇଥିଲ। ସେ ତମକୁ ଛଡେଇକି ଆଣିଲେ। 2-4 ମିନିଟ୍ ନାଗିଲା ଛଡେଇବା ପାଇଁ, ନହେଲେ ଜେସିବି ନାଗିଥାନ୍ତେ, ଡାକିଥାନ୍ତେ। ତାପରେ ବି ଏ କଥା ଜାଣିଲା ପରେ ମୁଁ ତମକୁ କିଛି କହିଛି? ନା। କାହିଁ କହିଲ? କାହିଁକି? କାରଣ ଆମ ଭିତରେ ବୁଝାମଣା ଅଛି। ଏଇ ଦେଖ, ମୁଁ ନଥିଲା ବେଳେ କିସ୍ତି ସାରେ ଘରକୁ କହୁଛନ୍ତି, ତମେ ନଥିଲା ବେଳେ ସଂଘ ମାଇପ ଘରକୁ ଆସୁଛନ୍ତି, କିନ୍ତୁ ଆମ ଭିତରେ ସନ୍ଦେହ ଅଛି? ନା। କାହିଁ କହିଲ? କାହିଁକି? କାରଣ ଆମ ଭିତରେ ବୁଝାମଣା ଅଛି। ଏଇ ଦେଖ, ତମେ ଏଇ ଶୁକ୍ରବାର ଦିନ ଗଲ ଘରକୁ, ତମ ବାପା ଘରକୁ ବୁଲିବା ପାଇଁ ଗଲ, କଣ ସାଧ ଥିଲା ତମ ଇଏ, ଗଲ, ଆଇଲା ବେଳକୁ ସନ୍ଧ୍ୟା ତମର ହେଲା। ଆଚ୍ଛା, ଦିନ ଯାକ ମୁଁ ଚଳିବି କେମିତି? କେମିତି? ମୋର ଖିଆ ପିଆ, ମୋର ବସା ଉଠା, ମୋର ଶୁଆ, ଇତା କିଏ କରିବ? ମୁଁ ନଗେଇଲି ଫୋନ ଆକୁ, କାହାକୁ? ରମାକୁ। ରମା ମ, ସେ ଯୋଉ ଯୋଉ ପେଟରେ ଗୋଟେ ଗୋଟେ ଖଣ୍ଡି ନା ଆଙ୍କି ନାହାନ୍ତି, ଅଧେ ଭିତରକୁ ଆଉ ଅଧେ ବାହାରକୁ ରହୁଛି ଯୋଉଟା। ହଁ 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 ଯୋଉ ଗୋଳା ହେଇକି, ମୋଟା ହେଇକି, ବଡ ବଡ ହେଇକି ବାହୁ ତାଙ୍କର। ହଁ ମ। ସେ ଯୋଉ ଇଏ ରମା। ହଁ। ସେଇ ଏଇ ହଁ। ମୁଁ ଫୋନ କଲି, ମୋର ସ୍ତ୍ରୀ ତ ନାହାନ୍ତି, ଆଉ ମୁଁ ଖିଆପିଆ କେମିତି କରିବି? ଆଉ ତମେ ତ ଆମ ଘର ଲୋକ, ତମେ ଟିକେ ଆସ, ମୋର ଟିକେ ବୁଝାବୁଝି କରିଦବ। ଆଉ କିଛି ତମର କାମ ନାହିଁ। ଏଇ ଭାତଟେ ମୁଁ କରିଦେବି, ତମେ ଟିକେ ଡାଲିଟା ବାଢିଦବ। ମୁଁ ଖଟାଟା ଦେଇଦେବି, ତମେ ଟିକେ ନୁନଟା ବଢେଇଦବ। ମୁଁ ତମେ କହେ, ସେ କଥା ରଖିଲି, ଆସିଲେ, କଥା ରଖି ଆସିଲେ। କାରଣ ସେ ଭଲ ଲୋକ, ରମା ଭଲ ଲୋକ, ସେ ଆମର ସମ୍ପର୍କୀୟ ଲୋକ, ଗୁଆ ଜିନିଷ। ତୁ ବିଶ୍ୱାସ କରିବୁନୁ, ସେ ଆସିକି ପହଞ୍ଚିଲେ। ମୁଁ କହିଲି, ଦେଖ ରମା, ଆଉ ମୁଁ ସବୁ କରିଦେଇଛି, ଡାଲି କରିଦେଇଛି, ତମେ ଖାଲି ଛୁଙ୍କଟା ମାରିବ। ଛୁଙ୍କଟା ମତେ ଆସେନି ନା, ସେଇଠି ମୋର ଟିକେ ଭୁଲ ଭାଲ ହୁଏ ବୋଲି। ଆଜି ପର୍ଯ୍ୟନ୍ତ ତମ ପାଖରେ କିଛି ନାହିଁ ନା, ମୋ ପାଖରେ କିଛି ନାହିଁ ନା, ଆଉ ସେ ଟିକେ ଭୁଲ ରହୁଛି। ତୁ ବିଶ୍ୱାସ କରିବୁ, ଛୁଙ୍କ ମାରିଦେଲି, ଆଉ ଓ କି ବାସ୍ନା! ହେ, କି ବାସ୍ନା, କି ବାସ୍ନା! ପୁରା ଭିତରକୁ ପଡିଲା ବାସ୍ନା। ମାନେ ଏତିକି, ମାନେ ଗୋଟେ ସ୍ୱାଦିଷ୍ଟ ଲାଗିଲା। ତାଙ୍କର ସେ ଯୋଉ ଛୁଙ୍କରେ ଗୋଟେ ଜିନିଷ, ଗୋଟେ ମାହାତ୍ମ୍ୟ ରହିଛି। ବାଢିଦେଲେ ଆଉ ଅନ୍ନପୂର୍ଣ୍ଣ, ଆଃ, କି ସ୍ୱାଦ! ମାନେ ଉଷୁନା ରାନ୍ଧି ଦେଲେ ମତେ ପୁରା ଅରୁଆ ଅରୁଆ ଫିଲ୍ ହେଲା। ଶୁଣିପାରୁଛୁ ନା ନାଇଁ? ଶୁଣୁଛୁ ମୋ କଥାଟା? ସେ ଛୁଙ୍କଟା ମାରିଦେଇକି ତମର ମତେ ବଢା ବଢି କରିଦେଇ ଖାଇଦେଇ ବାଢିଦେଲେ ନା, ମତେ ବାଢିଦେଲେ, ବାଢିଦେଲେ, ମୋ ପାଇଁ ପାରିଦେଲେ। ଏଇ ପୁରା ନାଇଁ, ତାଙ୍କୁ ସେଜ ପକିଆରେ ବି ଗୋଟେ ମାହାତ୍ମ୍ୟ ରହିଛି। ମାନେ ତୁ ବିଶ୍ୱାସ କରିବୁ, ତାଙ୍କୁ ସେଜ ପକିଆରେ ଗୋଟେ ମାହାତ୍ମ୍ୟ ରହିଛି। ସୁବିଧାରେ ପାରିଦେଲେ, ପୁରା କିଛି ସର୍ଟ ହେଲାନି କି ଓଭର ହେଲାନି, ପରଫେକ୍ଟ ହେଲା। ତାପରେ ସେ ପଳେଇଲେ, ତମେ ଆସିଲ ସନ୍ଧ୍ୟା ବେଳକୁ। ଆସିଲା ପରେ ତମେ କୁଆଡେ ଦେଖିବାକୁ ପାଇଲା, ମୋ ଖଟରେ ତାଙ୍କ ଏଇ ଯୋଉ ମୁଣ୍ଡ କ୍ଲିପଟା ଏମିତି ପାମ୍ପଡ଼ ଭଳିଆ ଗୁଣ୍ଡ ହେଇକି ପଡିଥିଲା। ଆଚ୍ଛା, ଆକୁ ଦେଖିଲା ପରେ ତମେ ମତେ ଖରାପ ଭାବିଛ? ନା। କିଛି ଖରାପ ଅଦୃଷ୍ଟି, ଭଲଗାର ଜିନିଷ କିଛି ଆସିଛି, ଭଲଗାର? ନା। କାହିଁ କହିଲ? କାହିଁକି? କାରଣ ଆମ ଭିତରେ ବୁଝାମଣାଟା ରହିଛି।